ଅଜା ଆଜି କଣ ଏତେ ଲେଟ୍ ଯାଉଛ? କୁଆଡେ ଯାଉଛ? ଯାଉଥିଲି ଟିକେ କାବୁଲ ଦୋକାନକୁ। କାହିଁକି? ତେଲ 5-6 ଲିଟର ଖଣ୍ଡେ ଆଣିବାର ଅଛି। 5-6 ଲିଟର କଣ କରିବ ବା? ସେ ତେଲ ପାଇଁ ଯାଇଥିଲି ଆଜି ପୁରୀ ଯାଇଥିଲୁ। ପୁରୀ ଗଲା ବେଳେ ସମୁଦ୍ରକୁ ଯାଇଛୁ ଗାଧେଇବାକୁ। ଏଠି ତ ଠିଆ ହେଇଛୁ, ଆସିଲା ଗୋଟେ ବଡ ଢେଉ ପେଲି ଆଣିଲା ମତେ ପୁରା ଜୋରେ। ପେଲି ଆଣିଲା, ଗଲା ବାଲି ପଶିଗଲା ମୋ ଦେହ ମୁଣ୍ଡରେ। ଗାଡି ଭିତରେ ପଶିଗଲା ପାଣି। ଗାଡି ଭିତରେ ମାଛ ସବୁ ପଶିଯାଇଛନ୍ତି ଆଉ। ହଁ, ଆଜି ଗୁରୁବାର ତରକାରୀ ହବ ନାହିଁ। ଆଉ ତା ଖାଲି ଆସି ତେଲ ନେଇଗଲେ କାବୁଲି ଦୋକାନରୁ, ସବୁ ଛଣାଛଣି ହେଇକି ରହିବ, କାଲି ସକାଳୁ ତରକାରୀ ହବ ଆଉ। ଆମକୁ ମାଛ କରିବା ଦେଖେଇଲ, କି ମାଛ ଆଣିଛ? ମାଛ କଣ ସବୁ ଚାନ୍ଦି ମାଛ ପଡିଛନ୍ତି, ଅନ୍ୟାନ୍ୟ ସବୁ ଏଡିଗେଡି ମାଛ ସବୁ ଅଛନ୍ତି। ବହେ ମାଛ ଗାଁ ପାଖକୁ ଆସିଲା ବହେ ଲୋକ ରୁଣ୍ଡ ହେଇଗଲେଣି। ସେ ସବୁ କଣ କେଜାଣି ସବୁ ଆଜି କଣ ମାଗି ମୁଗି ଘରଠୁ ନେଇକି ଗଲେଣି। ଆଉ ମୁଁ ନେଇକି ତେଲ କଣ ନେବି ଛଣାଛଣି ସବୁ ହବାକୁ। ମୁଁ ଦେଖିବି ଯଦି ଥବ, ତଥାପି କାଲି ଆଣି ପୁଳେ ଖଣ୍ଡେ ଦେଇଦେବି ଆଉ। କଣ ତମେ ଯେତିକି ଦେଖେଇଲଣି କେଜିଏ ଆଣିଛ କି? ଗାଡି ପୁରା ଫୁଲ, ମାନେ ଏଠି ବାଲି ମାଛ ହେଇକି ତଥାପି ଯାହା ମୁଁ ଦେଖୁଛି 25-30 କିଲୋ ଖଣ୍ଡେ ତା ଭିତରେ ପଶି ଯାଇଛନ୍ତି। ଚାନ୍ଦି ମାଛ ନହେଲେ କାଲି ବେପାର କରିଦେବ କି? ନାଇଁ ବିକ୍ରି, ବାମୁଣିଆ ଲୋକ ମାଛ ବିକିବୁ ନାହିଁ। ଆଉ ମାଛ ବିକିବୁ ଯଦି ଛାଣିବେ, ମୁଁ ଆଣିକି ଦେବି, ନହେଲେ ସେ ବି ସୁବିଧା ହବ। ଆଣିଦବା ଆଉ କଣ। ହଉ ଅଜା, ତମ କାବୁଲ କେଜିଏ ତେଲ ନେଇକି ଆସ। ଟିକେ ଯିବା ଘରେ ଗାଡି ଭିତରେ ଦେଖିବା। ଘରଠିକି ଯିବା କଥା ହବ, ଘରଠି ମାରୁଛ ସମୁଦ୍ରରୁ ମାଛ ଆସି ଗାଡି ଭିତରେ ପଶିଗଲା।